ଆମେ ଅନେକ ସମୟରେ ଭଗବାନଙ୍କ ନିକଟରେ ଅଭିଯୋଗ କରିଥାଉ ଯେ ପ୍ରଭୁ ମୁଁ ତ କେବେ କାହାର କିଛି କ୍ଷତି କରିନି, କାହାର ଅମଙ୍ଗଳ ଚିନ୍ତା କରିନି, ଜାଣିଲା ଦିନଠୁ ଜାଣିଶୁଣି କେବେ କିଛି ଭୁଲ କରିନି, ତେବେ ଜୀବନର ସବୁ ଦୁଃଖ ମୋ ଭାଗ୍ୟରେ କାହିଁକି? ଆଉ ଯେଉଁମାନେ ଜନ୍ମ ହେଲା ପରଠୁ ଅନ୍ୟାୟ ଅଧର୍ମ ଅତ୍ୟାଚାରରେ ଲିପ୍ତ ଅଛନ୍ତି ସେମାନେ ସୁଖ ଭୋଗ କରୁଛନ୍ତି, ରାଜଭୋଗ କରୁଛନ୍ତି, ଏମିତି କାହିଁକି ପ୍ରଭୁ? ମୋର ସାଙ୍ଗମାନେ, ଆମେ ଜାଣି ରଖିବା ଉଚିତ ଯେ ଏ ଜନ୍ମରେ ଆମେ ଯାହା ବି ଭୋଗ କରୁଛେ, ସୁଖ ଭୋଗ କରୁଛେ, ଦୁଃଖ ଭୋଗ କରୁଛେ, ଏସବୁ କେବଳ ଏ ଜନ୍ମର କର୍ମଫଳ ନୁହଁ, ପୂର୍ବ ଜନ୍ମରେ କରିଥିବା ହଜାର ହଜାର ବର୍ଷର କର୍ମର ଫଳ। ବୋଧହୁଏ ପୂର୍ବ ଜନ୍ମରେ ଆମେ କିଛି ଭୁଲ କରିଥିଲେ, ଯେଉଁଥିପାଇଁ ଏ ଜନ୍ମରେ ଆମକୁ କଷ୍ଟ ଭୋଗ କରିବାକୁ ପଡୁଛି। ଆଉ ଯେଉଁମାନେ ଅନ୍ୟାୟ ଅଧର୍ମ ଅତ୍ୟାଚାରରେ ଲିପ୍ତ ରହିଲା ପରେ ବି ସେମାନେ ଏ ଜନ୍ମରେ ସୁଖ ଭୋଗ କରୁଛନ୍ତି, ସେମାନେ ବୋଧହୁଏ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲେ। ଆଉ ଏ ଜନ୍ମ ଯେଉଁଦିନ ପୂର୍ବ ଜନ୍ମରେ ଅର୍ଜନ କରିଥିବା ସବୁ ପୁଣ୍ୟ ନଷ୍ଟ ହୋଇଯିବ, ସେମାନଙ୍କର ଦୁର୍ଦ୍ଦଶାର ଦିନ ସେଇ ଦିନଠୁ ଆରମ୍ଭ ହୋଇଯିବ। ତେଣୁ ଏ ଜନ୍ମରେ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଗୀତାରେ ଗୋଟିଏ ଶ୍ଲୋକ ଅଛି, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ସାଧାରଣତଃ ଆମେ ଏହାର ଅର୍ଥକୁ ଏହା ବୁଝୁ କି କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। କିନ୍ତୁ ବିନା କର୍ମଫଳ ଆଶାରେ ତେଣୁ କର୍ମ କାହିଁକି କରିବ ଯେ? ପ୍ରତି କର୍ମ କିଛି ନା କିଛି ଉଦ୍ଦେଶ୍ୟ ରଖି ହିଁ କରାଯାଇଥାଏ। ତ ଭଗବାନ ଏଇ ଶ୍ଲୋକରେ ଏକ୍ଜାକ୍ଟଲି ଏହା କହିବାକୁ ଚାହୁଁଛନ୍ତି କି ଯେତେବେଳେ ଆପଣ କର୍ମ କରୁଛନ୍ତି ସେହି ସମୟରେ ଫଳକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା କର୍ମ କରୁଥିବା ସମୟରେ ଆମେ ଯଦି ଫଳକୁ ନେଇକି ବ୍ୟସ୍ତ ହେବା ତାହେଲେ କର୍ମରୁ ଆମର ଫୋକସ୍ ହଟିଯିବ। ତେଣୁ କେବଳ କର୍ମ ଉପରେ ହିଁ ନିଜର ସମସ୍ତ ଫୋକସ୍ ରଖନ୍ତୁ, ଆଉ ଫଳ ତାକୁ ତ ମିଳିବାର ହିଁ ଅଛି, ସେ ନିଶ୍ଚୟ ମିଳିବ। ସାଙ୍ଗମାନେ, ଦୁନିଆରେ ସବୁ ପ୍ରଶ୍ନର ଗୋଟିଏ ଉତ୍ତର ଅଛି। ତମେ ଯଦି ବୁଝିବାକୁ ଚାହିଁବ, ତମକୁ 5 ବର୍ଷର ଗୋଟିଏ ଛୋଟ ଛୁଆ ନର୍ଦ୍ଦମାରେ ପଡ଼ିଥିବା ଗୋଟିଏ ମଦୁଆ ବି ବୁଝେଇ ପାରିବେ। କିନ୍ତୁ ତମେ ଯଦି ବୁଝିବାକୁ ହିଁ ନାରାଜ, ତାହେଲେ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଆସିଲେ ବି ତମକୁ ବୁଝେଇ ପାରିବେନି। ସତ କେତେ ମିଛ କେତେ ଆପଣ ଏଠି ଲୁଚି ଲୁଚି ସମସ୍ତେ ନଗ୍ନ ଦୃଶ୍ୟ ଦେଖନ୍ତି, କିନ୍ତୁ ସେଇ ନଗ୍ନ ନାରୀକୁ ସମସ୍ତେ ଘୃଣା କରନ୍ତି। ଏଠି ସତୀ ସ୍ତ୍ରୀ ତ ସମସ୍ତଙ୍କୁ ଦରକାର, କିନ୍ତୁ ପର ସ୍ତ୍ରୀ ଉପରେ ନଜର ପକାଇବା କେହି ଛାଡ଼ିବେନି। ଏଠି ଗରିବ ମଳିମୁଣ୍ଡିଆ ମାନଙ୍କୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ସିଏ ଯେଉଁ ପରିଶ୍ରମ କରି କୋଠା ଘର ବନେଇକି ଦିଏ, ସେଇ ଘରେ ରହିବାକୁ ସମସ୍ତେ ଭଲ ପାଆନ୍ତି। ଆମେ ସମସ୍ତେ ଅଳିଆ ଆବର୍ଜନା କରୁଛେ, କିନ୍ତୁ ସେଇ ଅଳିଆ ଆବର୍ଜନାକୁ ଯିଏ ସଫା କରୁଛେ ଆମେ ତାକୁ ଘୃଣା କରୁଛେ। ତେବେ ଆପଣମାନେ ବିଚାର କରନ୍ତୁ, ସତ କେତେ ମିଛ କେତେ? ମଣିଷ ଜୀବନଟା ଯଦି ଆକାଶ ହୁଏ, ତେବେ ସୁଖ ରୂପୀ ଚିରସ୍ଥାୟୀ ସୂର୍ଯ୍ୟକୁ ବେଳେ ବେଳେ ଦୁଃଖ ରୂପୀ ଅସ୍ଥାୟୀ ବାଦଲ କିଛି ସମୟ ପାଇଁ ଢାଙ୍କି ଦିଏ। ତେବେ ମଣିଷ ଜୀବନରେ ଯେତେବେଳେ ଭଲ ସମୟ ଆସେ, ସେ ସୁଖରେ ଆତ୍ମହରା ହୋଇପଡ଼େ, ଆଉ ଖରାପ ସମୟରେ ଦୁଃଖରେ ଅଧୀର। କିନ୍ତୁ ଏମିତି ଏକ ବାକ୍ୟ ଅଛି ଯାହାକୁ ଯଦି ଆପଣ ସୁଖ ସମୟରେ ମନେ ପକାଇବେ, ସୁଖରେ ଆତ୍ମହରା ହେବେ ନାହିଁ, ଆଉ ଦୁଃଖ ସମୟରେ ମନେ ପକାଇଲେ ଦୁଃଖରେ ମଧ୍ୟ ଅଧୀର ହେବେ ନାହିଁ। ଏ ସମୟ ଦିନେ ଚାଲିଯିବ। ସତରେ ମଣିଷ ଜୀବନରେ ନା ସୁଖ ଚିରସ୍ଥାୟୀ, ନା ଦୁଃଖ ବି ଚିରସ୍ଥାୟୀ। ସୁଖ ସମୟ ବି ଦିନେ ଚାଲିଯିବ, ଆଉ ଦୁଃଖ ସମୟ ବି ଦିନେ ଚାଲିଯିବ। ଜୀବନରୁ ନ କାଟିଲେ ଆଉ ରହିଲା ଜୀବ, ଜନ୍ମରୁ ନ କାଟିଲେ ଆଉ ରହିଲା ଜମ। ତେଣୁ ଜୀବକୁ ଦିନେ ଜମ ନେବ, ଏକଥାକୁ କେହି କାଟିପାରିବେ ନାହିଁ। ଜନ୍ମ ଯେମିତି ସତରେ ମନୁଆ, ମରଣ ସେମିତି ସତ। ରାଜା ହୋ ବା ରଙ୍କରେ ମନୁଆ, ସବୁଦିନ ହେବେ ମୃତ। ମୃତ୍ୟୁ ଏଠି କାହାରିକୁ ଛାଡ଼ି ନାହିଁ, ସେ ରାଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ମୃତ୍ୟୁର କୋଳରେ ଦିନେ ସମସ୍ତଙ୍କୁ ସହିବାକୁ ପଡ଼ିବ। ଏ ହେଉଛି ବାସ୍ତବର କଥା। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳ ସ୍ରୋତରେ ଦିନେ ସମସ୍ତଙ୍କୁ ଲୀନ ହେବାକୁ ପଡ଼ିବ। ତେଣୁ ମରିବା ପୂର୍ବରୁ ଆମ ସମସ୍ତଙ୍କୁ 4ଟି ଜିନିଷ ବୁଝିବା ନିହାତି ଦରକାର। ମୁଁ କିଏ? ମୁଁ କେଉଁଠୁ ଆସିଛି? ମୁଁ କ'ଣ କରିବି? ମୁଁ କେଉଁଠିକି ଯିବି? ମୁଁ କିଏ? ନା ମୁଁ ହେଉଛି ଆତ୍ମା। ମୁଁ କେଉଁଠୁ ଆସିଛି? ନା ମୁଁ ସେଇ ପରମାତ୍ମାଙ୍କଠୁ ଆସିଛି।